Plus 2 second year arts history annual exam MCQ set 2 ଭିଡ଼ିଓଟିକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ପିଲାମାନେ ସର୍ବମୋଟ 21ଟି MCQ ବିଷୟରେ ଆଲୋଚନା କରିବା। ଏହି MCQ ଭିଡ଼ିଓଟି ତୁମର ବାର୍ଷିକ ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଏଠି ଯେଉଁ ଆମେ 21ଟି MCQ ଆଲୋଚନା କରିବା, ଏହି 21ଟି MCQ ପୂର୍ବ ବର୍ଷ ପରୀକ୍ଷାମାନଙ୍କରେ ଆସିଅଛି। ତା ସହିତ ଏହି MCQ ଗୁଡ଼ିକ ସବୁ ବର୍ଷ ପରୀକ୍ଷାମାନଙ୍କରେ ବାରମ୍ବାର ଆସୁଅଛି। ତେଣୁକରି ତୁମମାନଙ୍କୁ ମୁଁ କହିବି ପିଲାମାନେ, ଏହି ଭିଡ଼ିଓଟିକୁ ଅତି କମ୍ରେ 2ରୁ 3 ଥର ଯେମିତି ହେଲେ ଦେଖିକି ଏହି MCQ ପ୍ରଶ୍ନର ଉତ୍ତର ଗୁଡ଼ିକୁ ମନେ ରଖିବ, ଯଦ୍ୱାରା ତୁମର ଯେତେବେଳେ ତୁମେ ବାର୍ଷିକ ପରୀକ୍ଷା ଦେବ ପିଲାମାନେ, ତୁମେ ବହୁତ ସୁନ୍ଦର ଭାବରେ MCQ ପ୍ରଶ୍ନ ଯେଉଁ 21ଟି ଆସିବ ତାର ଉତ୍ତର ଗୁଡ଼ିକ କରିପାରିବ। ଏହି MCQ set 2 ଭିଡ଼ିଓଟିକୁ ଦେଖିଲେ ପିଲାମାନେ ଆମେ କ'ଣ ଜାଣିବା ଦେଖ। ଏହି MCQ set 2ରେ ଯେଉଁ ଆମେ 21 MCQ ବିଷୟରେ ଆଲୋଚନା କରିବା, ସେହି MCQ ପ୍ରଶ୍ନ ଗୁଡ଼ିକ ପୂର୍ବ ବର୍ଷରେ ଆସିଥିବା ପ୍ରଶ୍ନ ଅଟେ। ଫାର୍ଷ୍ଟ କଥା, ଆମେ ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ବିଷୟରେ ଜାଣି ପକାଇବା। ଦ୍ୱିତୀୟ କଥା ହେଲା, ଏହି MCQ ପ୍ରଶ୍ନ ଗୁଡ଼ିକ ତୁମର ସମସ୍ତ ବାର୍ଷିକ ପରୀକ୍ଷାରେ +2 ସେକେଣ୍ଡ ଇୟର୍ର ବାରମ୍ବାର ଏହି ପ୍ରଶ୍ନ ଗୁଡ଼ିକ ଆସୁଅଛି, ରିପିଟ୍ ହେଉଛି ପିଲାମାନେ। ତ କ'ଣ ହେବ ପିଲାମାନେ, ଯଦି ତୁମେମାନେ ଏହି ପ୍ରଶ୍ନ ଗୁଡ଼ିକ ମନେ ରଖିଦେବ, ତାହେଲେ ତାର ଉତ୍ତର ତୁମେ ବହୁତ ସୁନ୍ଦର ଭାବରେ ତୁମର ବାର୍ଷିକ ପରୀକ୍ଷାରେ କରିକି ଆସିବ। ତା ସହିତ ତୃତୀୟ ଜିନିଷ ଆମେ ଜାଣିବା ପିଲାମାନେ, ଏହି MCQ ପ୍ରଶ୍ନ ଗୁଡ଼ିକ ତୁମର ଯେଉଁ ଆନୁଆଲ୍ ଏକ୍ଜାମ୍ କୋଶ୍ଚେନ୍ ପ୍ୟାଟର୍ନ ଅଛି ପିଲାମାନେ, ବା ଯେଉଁ ପ୍ରଶ୍ନପତ୍ର ନମୁନା ଅଛି, ସେ ପ୍ରଶ୍ନପତ୍ର ନମୁନା ଅନୁସାରେ ହିଁ ଏହି ପ୍ରଶ୍ନପତ୍ରଟି ତିଆରି କରାଯାଇଅଛି, ଯଦ୍ୱାରା ତୁମର ବାର୍ଷିକ ପରୀକ୍ଷାରେ କୌଣସି ଅସୁବିଧା ହେବାର ସୁଯୋଗ ନାହିଁ ପିଲାମାନେ। ପ୍ରଥମ ପ୍ରଶ୍ନଟି ହେଉଛି ପିଲାମାନେ, କିଏ ଜୈନ ଧର୍ମର ଆଦି ପ୍ରଚାରକ ଥିଲେ? ଋଷଭନାଥ ଜୈନ ଧର୍ମର ଆଦି ପ୍ରଚାରକ ଥିଲେ। କେଉଁ ନଦୀ କୂଳରେ ଗୌତମ ବୁଦ୍ଧ ଦିବ୍ୟଜ୍ଞାନ ଲାଭ କଲେ? ନିରଞ୍ଜନା ନଦୀ କୂଳରେ ଗୌତମ ବୁଦ୍ଧ ଦିବ୍ୟଜ୍ଞାନ ଲାଭ କଲେ। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? କଳିଙ୍ଗ ଯୁଦ୍ଧ 261 ଖ୍ରୀଷ୍ଟପୂର୍ବରେ ହୋଇଥିଲା। ମୌର୍ଯ୍ୟ ଶାସନରେ ନଗର ଶାସନ ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ମୌର୍ଯ୍ୟ ଶାସନରେ ନଗର ଶାସନର ମୁଖ୍ୟଙ୍କୁ ନଗରାଧ୍ୟକ୍ଷ କୁହାଯାଉଥିଲା। ଗୁପ୍ତ ଯୁଗରେ କେଉଁ ରାଜା କବିରାଜ ଉପାଧି ଧାରଣ କରିଥିଲେ? ଗୁପ୍ତ ଯୁଗରେ ସମୁଦ୍ରଗୁପ୍ତ କବିରାଜ ଉପାଧି ଧାରଣ କରିଥିଲେ। କିଏ ଆହ୍ଲାବାଦ ପ୍ରଶସ୍ତି ରଚନା କରିଥିଲେ? ହରିସେନ ଆହ୍ଲାବାଦ ପ୍ରଶସ୍ତି ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ପିଲାମାନେ, ଇବନ ବତୁତା କେଉଁ ସୁଲତାନଙ୍କ ରାଜତ୍ୱ ସମୟରେ ଭାରତ ଆସିଥିଲେ? ଇବନ ବତୁତା ମହମ୍ମଦ ବିନ୍ ତୁଗଲକ ସୁଲତାନଙ୍କ ରାଜତ୍ୱ ସମୟରେ ଭାରତ ଆସିଥିଲେ। ଫ୍ରାଙ୍କୋଇସ୍ ବର୍ନିଅର କେଉଁ ଦେଶର ନାଗରିକ ଥିଲେ? ଫ୍ରାଙ୍କୋଇସ୍ ବର୍ନିଅର ଫ୍ରାନ୍ସ ଦେଶର ନାଗରିକ ଥିଲେ। ସୁଲତାନୀ ଶାସନ କାଳରେ ରାଜ୍ୟପାଳଙ୍କୁ କ'ଣ କୁହାଯାଉଥିଲା? ସୁଲତାନୀ ଶାସନ କାଳରେ ରାଜ୍ୟପାଳକୁ ମୁଫ୍ତି ବୋଲି କୁହାଯାଉଥିଲା। କେଉଁ ମୁଗଲ ସମ୍ରାଟ ନିଜକୁ ଇମାମ ଅଦିଲ ବୋଲି ଘୋଷଣା କରିଥିଲେ? ଆକବର ମୋଗଲ ସମ୍ରାଟ ନିଜକୁ ଇମାମ ଅଦିଲ ବୋଲି ଘୋଷଣା କରିଥିଲେ। କବୀରଙ୍କର ଶିଷ୍ୟମାନଙ୍କୁ କ'ଣ କୁହାଯାଏ? କବୀରଙ୍କର ଶିଷ୍ୟମାନଙ୍କୁ କବୀରପନ୍ଥୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ପିଲାମାନେ, କିଏ ଦାରିଦ୍ର୍ୟ ଓ ଭାରତରେ ଅଣ ବ୍ରିଟିଶ ଶାସନ ପୁସ୍ତକ ରଚନା କରିଥିଲେ? ଦାଦାଭାଇ ନାରୋଜୀ ଦାରିଦ୍ର୍ୟ ଓ ଭାରତରେ ଅଣବ୍ରିଟିଶ ଶାସନ ପୁସ୍ତକ ରଚନା କରିଥିଲେ? କେଉଁ ଯୁଦ୍ଧ ପରେ ଭାରତରେ କମ୍ପାନୀ ଶାସନ ଆରମ୍ଭ ହେଲା? ପଳାସୀ ଯୁଦ୍ଧ ପରେ ଭାରତରେ କମ୍ପାନୀ ଶାସନ ଆରମ୍ଭ ହେଲା। ପଲାସୀ ଯୁଦ୍ଧ ପରେ କମ୍ପାନୀ କେଉଁ ଅଞ୍ଚଳ ଉପରେ ରାଜୁତି କଲା? ପଳାସୀ ଯୁଦ୍ଧ ପରେ କମ୍ପାନୀ ବଙ୍ଗ ପ୍ରଦେଶ ଉପରେ ରାଜୁତି କଲା। ଆଇନ ଅମାନ୍ୟ ଆନ୍ଦୋଳନ କେଉଁ ଆଶ୍ରମରୁ ଆରମ୍ଭ ହୋଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ ସାବରମତୀ ଆଶ୍ରମରୁ ଆରମ୍ଭ ହୋଇଥିଲା। ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର କେଉଁ ବ୍ୟକ୍ତିକୁ ଫାଶୀ ଦିଆଯାଇଥିଲା? ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ହେଉଛି ପିଲାମାନେ, 1853 ମସିହାରେ ପ୍ରଥମେ ବମ୍ବେ ସହିତ କେଉଁ ସହରରେ ରେଳ ଯୋଗାଯୋଗ ଆରମ୍ଭ ହୋଇଥିଲା? 1893 ମସିହାରେ ପ୍ରଥମେ ବମ୍ବେ ସହିତ ଥାନେ ବା ଥାଣେ ସହରରେ ରେଳ ଯୋଗାଯୋଗ ଆରମ୍ଭ ହୋଇଥିଲା। ବିହାର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ବିହାର ଓଡ଼ିଶା ପ୍ରଦେଶ 1912 ମସିହାରେ ଗଠିତ ହୋଇଥିଲା। ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? ଉତ୍କଳ ସମ୍ମିଳନୀ 1903 ମସିହାରେ ଗଠିତ ହୋଇଥିଲା। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଥିଲେ। କାହା ପ୍ରସ୍ତାବ ଅନୁସାରେ ଭାରତରେ ସମ୍ବିଧାନ ପ୍ରଣୟନ ସଭା ଗଠିତ ହୋଇଥିଲା? କ୍ୟାବିନେଟ୍ ମିଶନ ପ୍ରସ୍ତାବ ଅନୁସାରେ ଭାରତରେ ସମ୍ବିଧାନ ପ୍ରଣୟନ ସଭା ଗଠିତ ହୋଇଥିଲା। ପିଲାମାନେ, ତୁମର ଆନୁଆଲ୍ ଏକ୍ଜାମ୍ ଦୃଷ୍ଟିକୋଣରୁ ଏହି ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଭିଡ଼ିଓଟିକୁ ଯେମିତି ହେଲେ 2ରୁ 3 ଥର ଦେଖିବ ଏବଂ ଏହି 21ଟି MCQକୁ ମନେ ରଖିବ, କାହିଁକି ନା ଏହି ପ୍ରଶ୍ନ ଗୁଡ଼ିକ ସବୁ ବର୍ଷ ବାରମ୍ବାର ଏହି ପ୍ରଶ୍ନ ଗୁଡ଼ିକ ତୁମର ବାର୍ଷିକ ପରୀକ୍ଷାରେ ବା ଆନୁଆଲ୍ ଏକ୍ଜାମ୍ରେ ରିପିଟ୍ ହେଉଛି, ବାରମ୍ବାର ଆସୁଅଛି। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବ। ଏହି ଭିଡ଼ିଓଟିକୁ ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବ। ତା ସହିତ ଏହି ଶ୍ରୀ ଗଣେଶ ୟୁଟ୍ୟୁବ୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ।